ଭାରତମାଳା ରାମେଶ୍ୱର ରତନପୁର ଗ୍ରୀନଫିଲ୍ଡ ହାଇୱେର ଗତିପଥ ପରିବର୍ତ୍ତନ ପାଇଁ ଚାଷୀମାନେ ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଗାଦିବ୍ରହ୍ମ କୃଷକ ମଞ୍ଚ ବେନରେ ଏହି ବ୍ଲକର କରୁଅ ଡାବର ଓ ଉଷକଣା ପଞ୍ଚାୟତର ଚାଷୀମାନେ ଆଜି ଏକତ୍ରିତ ହୋଇ ନାଉଗାଁ ମୁଖ୍ୟ ବଜାରରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ଚାଷ ଜମି ହରିଛନ୍ତି ରାସ୍ତା ଯିବା ଦ୍ୱାରା, ଆ ନାମ ହେଉଛି କୋଷ୍ଟାଲ ହାଇୱେ। ଏହା କୋଷ୍ଟାଲ ହାଇୱେ ପାଖରେ ନଯାଇ କୋଷ୍ଟାଲ ହାଇୱେ ଠାରୁ 20-25 କିଲୋମିଟର ଦୂରରେ ଯାଉଛି, ଯାହାଦ୍ୱାରା ଉନ୍ନତମାନର ଜମି, ଚାଷ ଜମି ଯାହାକୁ ନିର୍ଭର କରି ଡାବର, କୋରୁଅ, ଉଷକଣା ପଞ୍ଚାୟତର ଲୋକମାନେ ଚଳନ୍ତି, ସେଠାରୁ ଧାନ, ବିରି, ମୁଗ, ବାଦାମ ବିଭିନ୍ନ ପ୍ରକାର ଫସଲ ହିଁ ସେମାନଙ୍କର ମୁଖ୍ୟ ଚାଷ, ଯାହାଦ୍ୱାରା ସେମାନେ ତାଙ୍କ ଜମି ହରାଇବେ ଏବଂ ଫସଲ ଅମଦାନ ନ କରିପାରି ଯାହାକି ଚଳିବାରେ ତାଙ୍କର ଅତ୍ୟନ୍ତ ଦରକାର, ଆଉ କିଛି ରୋଜଗାର ନାହିଁ, ସେତକ ସେ ସବୁଦିନ ପାଇଁ ହରାଇ ବସିବେ। ହୁଏତ ଜାତୀୟ ରାଜପଥ ଯିବ, ତାକୁ ଗଲେ ଭଲ, ସରକାରଙ୍କର ଲାଭ କି ହେଇପାରେ, କିନ୍ତୁ ଆମେ ଯେଉଁ ସାଧାରଣ ଲୋକଙ୍କର ଜମି ଯାଉଛି, ଆମକୁ ଯଦି ଉଚିତ ପ୍ରାପ୍ୟ ନ ମିଳୁଛି, ଆମେ ବା କିଛି ସମୟ ପାଇଁ କିଛି ପଇସା ପାଇଁ ଯାଇ ଜମି ଦେଇଗଲା ପରେ ସାରା ଜୀବନ ପସ୍ତେଇବୁ। ତେଣୁ ଆମେ ସରକାରଙ୍କ ତରଫରୁ ଦାବି କରିବା ପାଇଁ ତହସିଲଦାରଙ୍କ ମାଧ୍ୟମରେ ଏଠାକୁ ଆସିଛୁ। ଆମେ ଆମର ଦାବି ସରକାରଙ୍କ ପାଖକୁ ଜଣାଇବା ପାଇଁ ଚାହୁଁଛୁ। ଇଏ କୋଷ୍ଟାଲ ହାଇୱେକୁ ଏଠାକୁ ନଯାଇ ଯଥାସ୍ଥାନରେ ଯିବା ପାଇଁ ବ୍ୟବସ୍ଥା କରାଗଲେ ଉପକୃତ ହେବେ ଆମ ଅଞ୍ଚଳ ଲୋକ। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ଏରସମାରୁ ନାଉଗାଁ ଦେଇ ଯେଉଁ ଜାତୀୟ ରାଜପଥ ଆସିବାର ଅଛି ତାହା ସମୁଦ୍ର କୂଳରେ ହେବାର କଥା, କିନ୍ତୁ ସମୁଦ୍ର କୂଳ ଛାଡ଼ି ଭିତରକୁ 30 କିଲୋମିଟର ପର୍ଯ୍ୟନ୍ତ ଏହା ଆସୁଥିବାରୁ ନାଉଗାଁ ବ୍ଲକ 3 ପଞ୍ଚାୟତର ଅନେକ ଚାଷ ଜମି କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେଇ ହାଇୱେର ଗତିପଥ ପରିବର୍ତ୍ତନ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ସରକାରଙ୍କର ଗୋଟେ ଉତ୍ତମ ଯୋଜନା ଥିଲା ଭାରତମାଳା ଯୋଜନା, ଯାହାକି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସେ ରାସ୍ତାଟି ଯାଇଥିଲେ ଏହା ଜନ ଉପକାରରେ ଲାଗିଥାନ୍ତା, କିନ୍ତୁ ଏହା ଅପରିଣାମଦର୍ଶିତା ବଶତଃ 20 କିଲୋମିଟର ଦୂରରେ ଏକ ଉର୍ବର ଚାଷ ଜମିକୁ ନଷ୍ଟ କରି ଏ ଯୋଜନାଟି କାର୍ଯ୍ୟକାରୀ ହେଉଛି। ଏହାଦ୍ୱାରା ଯେଉଁଠି ପାନ, ମିନ, ଧାନ, ବିରିରେ ଲୋକ ଜୀବନ ଜୀବିକା ତୁଲାଉଥିଲେ ସେଗୁଡ଼ାକ ବର୍ତ୍ତମାନ ସମ୍ପୂର୍ଣ୍ଣ ହରାଇ ବସୁଛନ୍ତି। ତା ଛଡ଼ା ସରକାର ଯେଉଁ କ୍ଷତିପୂରଣ ଦେବେ ସେଥିରେ ଲୋକମାନେ ନିଜର ଜୀବିକା ସବୁଦିନ ପାଇଁ ହରାଇ ବସିବେ, କେହି କେହି ଘର ଭିଟାମାଟି ହରାଇବେ, କେଉଁଠି କେନାଲ ବନ୍ଧ ନଷ୍ଟ ହେବ, କେଉଁଠି ରାସ୍ତା ନଷ୍ଟ ହେବ, କାହାର ବାସଗୃହ ଜୀବନସାରା କରିଥିବା ଗୋଟେ ବାସଗୃହ ଉପରେ ରାସ୍ତା ଯାଉଛି, ସିଏ ତା'ର ବର୍ତ୍ତମାନ ସର୍ବସ୍ୱ ହରାଇ ବସିବ। ଏମିତି ବହୁତ ବେକାର ବାହାରିବେ, କୃଷିଭିତ୍ତିକ ବେକାର ବାହାରିବେ, ଭୂମିହରା ବାହାରିବେ, ତେଣୁ ଯେଉଁଟା ଆମ ଦ୍ୱାରା ବରଦାସ୍ତ ହୋଇପାରୁନି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।